ଆପଣମାନେ କୌଣସି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ କିମ୍ବା କୌଣସି ଫ୍ୟାକ୍ଟ୍ରିରେ କାମ କରୁଛନ୍ତି କି? ତାହେଲେ ଆପଣମାନେ ଏହି ଆକ୍ଟ ବିଷୟରେ ଜାଣି ରଖିବା ଉଚିତ। Factory Act 1948। ଏହି ଫ୍ୟାକ୍ଟ୍ରି ଆକ୍ଟ କେବେ, କେଉଁଠି ଓ ଆମକୁ କ'ଣ ବେନିଫିଟ୍ ଦେଇଥାଏ, ତାହା ବିଷୟରେ ଜାଣି ରଖନ୍ତୁ। ଏହି ଫ୍ୟାକ୍ଟ୍ରି ଆକ୍ଟ ଯେଉଁଠି 20 ୱାର୍କମ୍ୟାନ୍ କାମ କରନ୍ତି ୱିଥାଉଟ୍ ପାୱାରରେ, ସେଠି ଏହି ଆକ୍ଟ ଲାଗୁ ହୋଇଥାଏ ଓ ଯେଉଁଠି 10 ୱାର୍କମ୍ୟାନ୍ କାମ କରନ୍ତି ୱିଥ୍ ପାୱାରରେ, ସେଠି ଇଏ ଲାଗୁ ହୋଇଥାଏ। ଏହି ଆକ୍ଟ ସାଧାରଣତଃ ଗୋଟିଏ ୱାର୍କମ୍ୟାନ୍ର ହେଲ୍ଥ, ସେଫ୍ଟି ଏବଂ ୱେଲଫେୟାର, ପ୍ରିଫରିଂ ୱାର୍କିଂ ଆୱାର୍ସ ଉପରେ ଧ୍ୟାନ ଦେଇଥାଏ ଓ ଅଦର ବେନିଫିଟ୍ ଉପରେ ଧ୍ୟାନ ଦେଇଥାଏ। ଆମକୁ କେତେ ଘଣ୍ଟା କାମ କରିବାକୁ ପଡ଼ିବ, ଯେକୌଣସି ୱାର୍କମ୍ୟାନ୍ କୌଣସି ଫ୍ୟାକ୍ଟ୍ରିରେ କାମ କରିବା ସମୟରେ ତା'ର ହେଲ୍ଥ ଉପରେ ଏହି ଫ୍ୟାକ୍ଟ୍ରି ଆକ୍ଟ ବିଶେଷ ଧ୍ୟାନ ଦେଇଥାଏ। ସେହିପରି ସେଫ୍ଟି ଉପରେ ମଧ୍ୟ ଧ୍ୟାନ ଦେଇଥାଏ। ସେହିପରି ୱାର୍କମ୍ୟାନ୍ର ୱେଲଫେୟାର ଫେସିଲିଟି ଉପରେ ମଧ୍ୟ ଧ୍ୟାନ ଦେଇଥାଏ। Washing facility, first aid, canteen.